ଭାଇମାନେ ଆଜି ହେଉଛି ଦଶହରା। ଦଶହରାରେ ଆଜି ଆମ ଆଇଥିଲୁ ଟିକେ ବିଲ ଆଡ଼େ ଦେଖିବାକୁ ଧାନ ଫାନ ଦେଖନ୍ତୁ ଧାନ ଗୁଡ଼ା ଆମର କଇଲାଣି ଏବେ। ଆଉ ସେଇଟା ଆମ ଘର, ଏଇଠୁ ଘର ବହୁତ ପାଖରେ ଆମର ଆଇଛୁ ଇଆଡ଼େ ଧାନ ବିଲ ଆଡ଼େ। ଦଶହରାରେ ଆଜି ବର୍ଷାଟା ହେଉଥିଲା ଭିଡ଼ିଓ କରି ହେଉନଥିଲା, ଏଇନା ବର୍ଷା ଛାଡ଼ିଲା ଟିକେ ଆଇଛୁ ଇଆଡ଼େ ବିଲ ଆଡ଼େ। ଆଉ ଲୋକେସନ୍ ବଢ଼ିଆ ହେଇଛି ନା, ମାନେ ଲୋକେସନ ବଢ଼ିଆ। ଘର ପାଖରେ ଘର ଘରଠୁ ପାଖରେ 50 ମିଟର ଛାଡ଼ିକି ମାନେ ବିଲ ସେପଟ ହେଉଛି ଆମ ଯେଉଁ ତାରଖୁଣ୍ଟି ଦେଖୁଛନ୍ତି, ତାରଖୁଣ୍ଟି ପାଖରେ ହେଉଛି ଆମ ନଈ ହେଲା। ନଈ ପୁରା ଦେଖ ବଢ଼ିଆ ଲୋକେସନ୍ ଦେଉଛି ଆଜି। ଆଉ ତମ ନାଁ କ'ଣ? ମୋ ନାଁ ସୁନୁଲ ନାୟକ। ସୁନୀଲ, ଆଉ ତାଙ୍କ ଭାଇ ହେଉଛନ୍ତି ଗେଣ୍ଡା, ମାନେ ତାଙ୍କ ଭଲ ନା ଅନିଲ। ସେଠି ଠିଆ ହେଇଛନ୍ତି ଦେଖନ୍ତୁ, ପୁରା ଲୋକେସନ୍ଟା ବଢ଼ିଆ। ପୁରା ଆଜି ଦଶହରାରେ ପୁରା ଦିନସାରା ବର୍ଷା, ଦିନସାରା ପୁରା ବର୍ଷା। ଆଜି ପୁରା ଏବେ ଟିକେ ଫ୍ରି ଟାଇମ୍ ମିଳିଥିବାରୁ ବର୍ଷା କମିଥିଲା ଆସି ଭିଡ଼ିଓ କରୁଛୁ। ହଉ ସୁନୀଲ, କ'ଣ କହିବା ଆମ ଚ୍ୟାନେଲକୁ? କ'ଣ କହିବି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ଆଉ ଡାଉନ୍ ଚାଲୁଛି, ସବସ୍କ୍ରାଇବ୍ କଲେ ତ ଆମର ଆଗକୁ ବଢ଼ିବୁ ଆଉ। ଓ ଆପଣମାନେ ସପୋର୍ଟ ଏଇ ସୁନୀଲ ଭାଇଙ୍କୁ ଆଗକୁ ବଢ଼େଇବେ। ମାନେ ମୋ ସହିତ ଭିଡ଼ିଓ କରୁଛନ୍ତି, ମୋ ଫୋନ୍ ନାହିଁ, ସେ ମୋ ଆଇଡ଼ିରେ ଭିଡ଼ିଓ କରୁଛନ୍ତି। ଜୟ ଜଗନ୍ନାଥ। ତ ହ୍ୟାଲୋ, ତ ଦେଖିଦେଲା ଆମ ଘର, ଦେଖିଦେଲା ଆମ ବିଲ, ଦେଖିଦେଲା ଏବେ ଆସ ଆମ ନଈ ଦେଖିଯିବ। ନଈ ଆଡ଼େ ନଈ ମାନେ ନଈ ବଢ଼ି ଆସିଛି ନଈ ନା? ବଢ଼ି ଦେଖନ୍ତୁ ବର୍ଷା ହେଇଛି 2 ଦିନ ହେଲା ଭଲ ବର୍ଷା ହେଉଛି। ପୁରା ପାଗ ବଢ଼ିଆ ହେଇଛି ଦେଖନ୍ତୁ ଭଲ। ଦଶହରାରେ ମାନେ ଆଜି ପୁରା ମା ଦୁର୍ଗାଙ୍କ ଆଜି ଦଶହରା, ମା ଦୁର୍ଗାଙ୍କ ପୂଜା। ପୁରା ସୁନସୁନ ପବନ ବାଡ଼ଉଛି, ପୁରା ଧାନ ଗଛ ପୁରା ହଲୁଛି, ପୁରା ମାନେ ମସ୍ତ ପାଗ ଦେଇଛି। ହଉ ସୁନୀଲ, ହଁ ଯିବା ନଈ ଆଡ଼େ। ହଁ ଆସ। ହଉ ଗେଣ୍ଡା ବାବୁ, ଗେଣ୍ଡା ବାବୁ ଆମର ଆଗରେ ଯାଉଛନ୍ତି ଦେଖନ୍ତୁ। ମାନେ ଆମର କ'ଣ କହିଲ, ଢେଙ୍କାନାଳଠୁ ଆମ ଘର ହେଉଛି 7 କିଲୋମିଟର, ଆଉ ଆଠଗଡ଼ଠୁ ଆମ ଘର ହେଉଛି 6 କିଲୋମିଟର। ମାନେ ଆମେ ଯେଉଁଠି ଅଛୁ ପୁରା କଟକ ଷ୍ଟାର୍ଟିଂରେ, ମାନେ କଟକ ଯେଉଁ ଷ୍ଟାର୍ଟିଂ ଆମେ ସେଇଠୁ ଅଛୁ ହେଲା। ଦେଖନ୍ତୁ ମାନେ ଲୋକେସନ୍ ପୁରା ବଢ଼େଇ ଦେଇଛି, ଲୋକେସନ୍ ପୁରା ବଢ଼େଇ ଦେଇଛି। ମାନେ ଆମ ଘର ପାଖରେ ହେଉଛି ବିଲ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଉ ବର୍ତ୍ତମାନ ଚାଲୁଛୁ ନଈ ଆଡ଼େ। ହଉ ସୁନୀଲ ବାବୁ, ଗୋଟେ ଗୀତ ଗାଆନ୍ତୁ। ଆଉ ଏ କଙ୍କଡ଼ା ଫଙ୍କଡ଼ା ଅଛି କି ନା ବିଲ ଦେଖିବା? କଙ୍କଡ଼ା କଙ୍କଡ଼ା ଅଛନ୍ତି ଯେ, ଏଇନା କ'ଣ ବାହାରିଲେଣି ତା ସନ୍ଧ୍ୟା ଟାଇମ୍ ଆଉ। ଏ ଗାଧେଇ ସାରିଲେଣି, ନହେଲେ ଧରିଛନ୍ତି ତ କଙ୍କଡ଼ା ବିଲ ଭିତରେ ପଶିକି। ଗାଧେଇ ଗୁଧାଇକି ଆଇଛି ଇଆଡ଼େ ଆଉ ବଡ଼ କଙ୍କଡ଼ା ଧରିଛନ୍ତି। ଆଉ ଦଶହରାରେ ଘରେ କ'ଣ କରୁଛନ୍ତି, କ୍ଷୀରି ଫିରି ନା କ'ଣ ହଁ କାନିକା? ଆଜି କ୍ଷୀରି ହେଇଛି, ଡାଲି ହେଇଛି ଆଉ। ହଉ ହଉ। ତ ଦେଖନ୍ତୁ ଆମେ ଆଇଲୁ ପଡ଼ିଆଡ଼େ, ଆମର ଗାଈ 3ଟା। ଗାଈ ଖାଇକି ସେଇଠି ଏଇନା ଗୋଟେ ଗାଈ ବସିଛି, ଆମେ ଏଇନା ଯିବା ଗାଈ ପାଖକୁ ଯିବା ଟିକେ। ମୁଣ୍ଡା ମାସେ କହ ଏଥର। ଟିକେ ମୁଣ୍ଡିଆ ମାରିଦେଲେ ଗାଈକି, କାହିଁକିନା ଆମ ହିନ୍ଦୁ ଜାତିର ହେଉଛି ଗାଈ ହେଉଛି ଆମର ମା ଭଳିଆ ସମାନ। ଆଉ ଯିଏ ଗାଈ ଖାଇକି ଯିଏ ଅତ୍ୟାଚାର କରୁଛ, ଅତ୍ୟାଚାର କେହି କରିବେନି। ଗାଈଠୁ ଆମେ କାହିଁକିନା ଗାଈଠୁ ଆମେ କ୍ଷୀର ପାଉଛେ, ଆମେ ସବୁ ପାଉଛେ, ଗାଈର ସମ୍ମାନ କରିବ ହେଲା କି। ଆଉ ଆସ ଏବେ ନଈ ଆଡ଼େ ଯିବା, ଏତିକି କଥା କାହିଁକିନା କହିଲି। ଗୋମାତା ହେଉଛନ୍ତି ଆମ ହିନ୍ଦୁ ଧର୍ମର ମାତା, ଆମେ ସବୁବେଳେ ତାଙ୍କୁ ସମ୍ମାନ ଦୃଷ୍ଟିରେ ଦେଖିବା। ହଉ ଜୟ ଗୋମାତା। ଏଟା ଜବର କାଦୁଅ। କାଦୁଅ ହେଇଛି ନା କ'ଣ? କାଦୁଅ ଆଉ ବର୍ଷା ଯେଉଁ ଯେମିତି ହେଲା ଦିନ ବନ୍ଦ ସାରା ଆଜି ହେଉନି। ବର୍ଷା। ଆରେ ଭୁବନେଶ୍ୱରରୁ ନା ଭୁବନେଶ୍ୱର ସାଙ୍ଗଟାକୁ ଫୋନ୍ କରିଥିଲି ହେଲା, ହଁ ସିଏ ବି କହୁଥିଲା ମାନେ ଦୁର୍ଗା ପୂଜା ଦେଖି ଯାଇପାରୁନି ଏତେ ବର୍ଷା ଯେ। ମାନେ ଏଇ ବର୍ଷ ହଁ ଦୁର୍ଗା ପୂଜା ପୁରା ଗଲା, ମାନେ ରାବଣ ନୁହେଁ ମାନେ ନିଆଁରେ ପୋଡ଼ା ହେବନି, ସେ ବର୍ଷାରେ ହିଁ ମରିଯିବ। ଆଉ କ'ଣ କି? ଆରେ କିଏ ଗୋଟେ ହଗି ଦେଇଛି ବେ ଏଠି ବାଟ କରରେ, ପୋଚରାରା। ଗାଁ ଗହଳିରେ ଏମିତି ତ ଆଉ। ଗାଁ ଗହଳି ହଁ ବା, ମୋ ଲାଟିନ୍ ନଥିଲେ ଅସୁବିଧା ସେଇଆ ଆଉ କ'ଣ ନୁହେଁ। ଆଉ କ'ଣ କି? ଦେଖ ଏବେ କେତେ ପାଣି, ବିଲରେ କେତେ ପାଣି ହେଲାଣି, ମାନେ ଭାବୁଥା ନଈରେ କେତେ ପାଣି ହେଇଯିବ। ଏଇଠି ମୁଁ ମାନେ କହିଯିବି କି କ'ଣ ଚାଲୁଛି ଆଗରେ ଦେଖିବା। ନଈ ପାଖରେ ମାନେ ନଈ ସାଇଡ଼ରେ ବିଲ, ମାନେ ବିଲରେ ଏତେ ପାଣି, ଭାବୁଥାଅ ନଈରେ କେତେ ପାଣି ହେଇଥିବ। ଏଇଠି ମାଛ ବି ଡେଲି ଯାଉଛନ୍ତି। ମାନେ ଡର ବି ଲାଗୁଛି, ମାନେ ବର୍ଷା ଦିନ ନା, ମାନେ ମାଛ ସାପ ଜନ୍ତୁ କେତେ କ'ଣ ଆସିଥିବେ। ତଥାପି ସେଥିପାଇଁ ଆମେ ତୋ ଭିଡ଼ିଓ ପାଇଁ କରୁଛୁ, କରିଛି ଆଉ। ସେଥିପାଇଁ ମାନେ ଆପଣମାନଙ୍କ ପାଇଁ ଆମେ ଛୋଟିଆ ଭିଡ଼ିଓ କରୁଛୁ। ତ ପ୍ଲିଜ୍ ଦୟାକରି ପଡ଼ିଗଲୁ ନା କ'ଣ? ଆଉ ଖାଲରେ ବା ଏଠି କଳା କଳୁନି ପାଣି ଗୁଡ଼ା ଅଛି। ଟିକେ ଫୋନ ଧୋଇକି ଅଛି ତଥାପି ଆମେ ଶିଖିବୁ ତମକୁ ନଈ ଆଡ଼େ ଆଜି ଦେଖେଇବୁ। ଫୋନ ଧୋଇକି ଦେଲେ ଗେଣ୍ଡା ବାବୁ ଆସ ଆସ। ତମେ ଆସିଗଲୁ ବର୍ତ୍ତମାନ। ଆମ ନଈରେ ପୁରା ସମୁଦ୍ର ଭଳିଆ ପାଣି। ବିଲ ଆଡ଼େ ଦେଖନ୍ତୁ ନଈର କି ଦୃଶ୍ୟ, ଦେଖିପାରୁଥିବେ ନଈ, ପାଣି ଦେଖିପାରୁଥିବେ ନଈରେ ବାପରେ କେତେ ପାଣି ଭାଇ, ମାନେ ସମୁଦ୍ର ଭଳିଆ ପାଣି।
ନଈରୁ ମାନେ ନଈରୁ ବିଲ ପୁରା ମାନେ ମାନେ ବଡ଼ ବାଟ ଫିଟା ହେଇଛି ହେଲା, ହୁଡ଼ା ହାଣା ହେଇଛି ମାନେ ବିଲକୁ ପାଣି ଯିବ ବୋଲି। ଦେଖନ୍ତୁ ପୁରା ଲୋକେସନ୍ ବଡ଼ ଦେଖନ୍ତୁ, ସେଇଠି ଆମ ଘର ଦେଖାଯାଉଛି। ମାନେ ଦିନ ଥିଲେ ଏଇଠି ଆମେ ଗାଧୋଉଥିଲୁ, ମାନେ ମାନେ ଅମରି ନଟି ପୁରା ଫୁଲ୍ ହେଇଗଲାଣି, ଏଇଟା ଗାଧାଉଛୁ ନାହିଁ। ସେପଟେ ସେଇ ସାଇଡ଼୍ରେ ଆଉ ଗୋଟେ ଅଛି ଜାଗା, ସେଇଠି ଯାଇ ଗାଧୋଉଛୁ। ମାଛ ବଡ଼ ବଡ଼ ମାଛ ଅଛନ୍ତି ନାଇଁ? ମାଛ ସବୁ ମାଛ ତ ଜବର ମାଛ ଆଉ, ବଡ଼ ବଡ଼ ମାଛ ସବୁ ଅଛନ୍ତି। ଗାଧେଇବା ନଈଟା ଦେଖିଲା ବିଷ୍ଣୁ ଇଆଡ଼େ ଅଛି ନଈ, ଯାଇ ହେବନି, ନଟି ଫଟି ଅଛି ସିଆଡ଼େ ଲମ୍ବିଛି ବହେବାଟ, ସିଆଡ଼େ ଲମ୍ବିଛି। ନାଇଁ ନାଇଁ ଯିବା, ଯିବା ଏବେ ଘରକୁ ଯିବା ହେଲା, ଜାଲ ଧରିକି ଆସିବା। ମାଛ ଧରିବା, ହୁଁ ଏଇଟା ବସେଇ ଦେଲେ ଏଠି ପଡ଼ିବେ। କେଉଁଠି? ଏଠି ନାଳରୁ ପାଣି ଆଉଛି ନା, ଏଇଟା ବସରେ ପଡ଼ିବେ। ଆଉ ଏଇଟା ବସେଇଲେ ପଡ଼ିବେ। ହଁ ତ ଦେଖନ୍ତୁ ସେଠି କେମିତି କ'ଣ ଖେଳୁଛନ୍ତି ଦେଖ ପାଣିରେ। ନଈ ହଁ ଏଇକରେ ଜାଲ ବସରେ ପଡ଼ିବେ, ପଡ଼ିବେ। ଏଟା ନାଳରୁ ପାଣି ଦେଖୁନ, ନାଳ ଆଡ଼ୁ ପାଣି ଯାଉଛି ନା ଏଇଠିକି, ବିଲକୁ କ୍ରସ୍ କରୁଛି। ତା ବୋଉ ଡାକିଲାଣି ସିଆଡ଼େ, ନାଳ କରୁନି ନା ସେ ପୁଣି କଟକରୁ ଭୁବନେଶ୍ୱରରେ ରହିଛି, ଆଜି ଆଇଛି, ଭିଡ଼ିଓଟା ସେଇଥିପାଇଁ ହେଉଛି। ଦେଖିପାରୁଥିବେ ନା ଏମିତି ଯାଉଛି ନଈ। ଚାଲିବା ସେପଟ ଟିକେ ଦେଖିବା, ଡେଇଁ ପଡ଼ିବା ଟିକେ। କଙ୍କଡ଼ାଟା ମରିଯାଇଛି। ଛୋଟ ଛୋଟ କଙ୍କଡ଼ା ଏଇଠି ବୋତଲ ବସୁଛନ୍ତି ପିଲା ଆଣିକି। ନଈମାନେ କଙ୍କଡ଼ା ଦେଖ କେଡ଼ିତେ କଙ୍କଡ଼ା ଲୋକ ମରିଯାଉଛନ୍ତି। ତ ଦେଖନ୍ତୁ ଏଇଟା ଗଡ଼ା ଗୋଟେ ହେଇଛି ରେ, ଗଡ଼ାଟା ଟିକେ ଦେଖ, ଏଠି ସେ ଉଠି ପାରୁନି, ସେ ଉଠିଦେଲା। ତ ଦେଖ ନଈର ଟିକେ ଗଡ଼ା ପଟ ଏଇ ଯେଉଁ କାମ ହେଇଥିଲା, ଦେଖ କାମ ହେଇଛି ଏପଟେ, ଦେଖ କେମିତି ଦେଖାଯାଉଛି ଭିଉ ଦେଖିପାରୁଥିବେ ଆପଣ। ନଈ କେତେ ବଢ଼ିଛି, ଆଉ ନଟି ତ ଜବର ହେଇଗଲାଣି। ଦେଖିବେ ଦେଖ କେତେ ଭଲ ସୁଲସୁଲିଆ ପବନ, କେତେ ଭିଉ। ମୁଁ ନିଜେ ଦେଖ, ଗାଁରେ ଯେ ଚଳୁଛି ସେ ଭାଇ ଜାଣିଛି। ଆଉ ସିଆଡ଼େ ନାଚୁଛନ୍ତି କେମିତି।